ଚାଲୁନ୍ ଆଜି ମା ସମଲେଇ ଆର୍ ସମଲେଇ ମନ୍ଦିର ବାବଦରେ କିଛି ରହସ୍ୟ ଆଉ ତାର କିମ୍ବଦନ୍ତୀ ଜାଣବା। ମା ସମଲେଇ ମନ୍ଦିରଟା ଓଡ଼ିଶା ରାଜ୍ୟର ସମ୍ବଲପୁର ଡିଷ୍ଟ୍ରିକ୍ଟନେ ଅଛେ। ଆଗରୁ ସମ୍ବଲପୁରର ନାଁ ହୀରାଖଣ୍ଡ ଥିଲା। ତାର ପରେ ମା ସମଲେଇ ନାଁରେ ଏଟାକେ ସମ୍ବଲପୁର ରଖାଯାଇଛି। ମା ସମଲେଇକେ ମା ଜଗତ ଜନନୀ, ମା ଆଦିଶକ୍ତି, ମା ମହାଲକ୍ଷ୍ମୀ ଆଉ ମା ମହାସରସ୍ୱତୀ ନାଁରେ ବି ଜନାଯାଏସି। ରାମାୟଣ କାଲୁ ମା ସମଲେଶ୍ୱରୀଙ୍କର ମାନ୍ୟତା ଅଛେ। ତ୍ରେତୟା ଯୁଗେ ପ୍ରଭୁ ଶ୍ରୀରାମଙ୍କର ପରେ ତାଙ୍କର ରାଜଗାଦି ସମ୍ଭାଳିଥିଲେ ଲବ ଏବଂ କୁଶ। ସେତେବେଳେ ଅଯୋଧ୍ୟାର ଦୁଇ ଭାଗ ଥିଲା, ଗୋଟେ ହେଲା ଉତ୍ତର କୋଶଲ ଆର୍ ଗୋଟେ ହେଲା ଦକ୍ଷିଣ କୋଶଲ। ଦକ୍ଷିଣ କୋଶଲକେ ବାର ବାର ଗୋଟେ ରାକ୍ଷସ ଗୋଟେ ଆକ୍ରମଣ କରୁଥିଲା। ସେଥିର୍ଲାଗି ରକ୍ଷା କବଚ ହିସାବେ ପ୍ରଭୁ ଶ୍ରୀ ହନୁମାନ ମା ଲଙ୍କେଶ୍ୱରୀଙ୍କୁ ଆଣିଥିଲେ ଆଉ ତେଲ ଓ ଚିତ୍ରକୋଲା ନଦୀ ସଙ୍ଗମରେ ଥିବା ସୋନପୁରରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ 16ଶ ସେଞ୍ଚୁରୀରେ ସମ୍ବଲପୁରର ରାଜା ହେଲେ ବଳରାମ ଦେବ। ଆଉ ସେ ବର୍ତ୍ତମାନ ଯେନ୍ ସମଲେଶ୍ୱରୀ ଟେମ୍ପଲ ଅଛେ ସେ ଜାଗାକେ ଥରେ ଭ୍ରମଣ ଲାଗି ଆଇଥିଲେ। ଆଉ ସେ ଦେଖିଲେ ଯେ ମହାନଦୀର କୂଲେ କୂଲେ ଗୋଟେ ସେମେଲ ଗଛ ତଲେ ମା ସମଲେଶ୍ୱରୀ ଉଭା ହେଇଛନ୍। ଆଉ ସେଟା ଦେଖିକରି ରାଜା ବଳରାମ ଦେବ ସେଠି ଗୋଟେ ମନ୍ଦିର ବନେଇଥିଲେ। ଆଉ ଇଟା ବି କୁହାଯାଏସି ଯେ ପ୍ରଭୁ ହନୁମାନ ଯେନ୍ ଦେବୀ ଲଙ୍କେଶ୍ୱରୀଙ୍କୁ ସ୍ଥାପନ କରିଦେଲେ ଅଯୋଧ୍ୟାର ରକ୍ଷା ଲାଗି ରାଜା ବଳରାମ ଦେବ ଦେବୀଙ୍କର ବିଗ୍ରହକେ ଉଦ୍ଧାର କରିକରି ବର୍ତ୍ତମାନ ପୀଠ ସମଲେଶ୍ୱରୀ ମନ୍ଦିରରେ ସ୍ଥାପନ କରିଥିଲେ। ହେତିର୍ ଲାଗି ମା ସମଲେଶ୍ୱରୀକେ ଲଙ୍କେଶ୍ୱରୀ ନାଁରେ ବି ପୂଜା କରାଯାଏସି। ଇଟା ଥିଲା ସମଲେଶ୍ୱରୀ ମନ୍ଦିର ବାବଦରେ କିଛି ଇତିହାସ। ଆଶା କରମି ଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।